हेलो फ्रेंड्स, ओडिया कॉर्नर यूट्यूब चैनल रे आपण मानको बहुत बहुत स्वागत। आज गुरुवार सकाळ रो किछि ताजा खबर फटाफट देखि नियंतु। राज्य रे गतकाली कोरोना रो सुस्त हेले 666 आक्रांत, खोर्धा जिला रो सर्वाधिक 267। राज्य रे गतकाली कोरोना भाइरस संक्रमण रो 666 आक्रांत सुस्त होइछंती। एथिरे खोर्धा जिला रो सर्वाधिक 267 जण अछंती। एथि सहित राज्य रे कोरोना रो सुस्त होइथिबा आक्रांतक संख्या 993901 रे पहुंचेछि। राज्य स्वास्थ्य ओ परिवार कल्याण विभाग पक्षरु ट्वीट जरिए एही सूचना दिया जायछि। स्वास्थ्य विभाग रो सूचना अनुसार गतकाली कटक जिला रो 60 जण कोरोना आक्रांत सुस्त होइछंती। बालेश्वर 46, जाजपुर 32, पुरी 25, जगतसिंहपुर 22, संबलपुर 21, अनुगुल 20, बरगढ़ 18, केन्द्रापड़ा 13, ढेंकानाल नयागढ़ 9 जन लेखाए, भद्रक 8, मयूरभंज 6, गंजाम कंधमाल 4 लेखाए, कोरापुट नुआपड़ा 3 लेखाए, बलांगीर सुवर्णपुर 1 लेखाए एवं राज्यपुर 63 जन कोरोना आक्रांत सुस्थ होइछंती। परवर्ती हला एसीएफ सौम्यरंजन मृत्यु घटना। सौम्यंक परिवार लोकंक पचरा उचरा कला 4 जणिया क्राइम ब्रांच टीम। पारला खेमुंडी एसीएफ सौम्यरंजन महापात्रंक संदेहजनक मृत्यु को 50 दिन बीती जाइथिले मध्य ए जाय घटना उपर परदा उठाई परिनि तदंतकारी टीम। एने 4 दिन पूर्वरु सौम्यंक बापा अभिराम महापात्र 7 दिन मध्यरे तदंतकारी टीम डीएफओ विद्याभारती एवं रोसेयांक गिरफ न कले नवीन निवास सम्मुखरे से एवं तांक पत्नी तुलसी महापात्र आत्महुति देबे बोली गणमाध्यम जरियारे चेतावनी देइथिले। मंगलवार सौम्यंक बापा ओ मामू सिद्धिकंठ पंडा भुवनेश्वर जाय राज्यपालंकु भेटी न्याय प्रदान पई निवेदन करिबा सहित बीजेपी ओ कांग्रेस नेतांकु विधानसभा रे एही प्रसंग उठाइबाकु निवेदन करिथिले। गतकाली क्राइम ब्रांच रो 4 जणिया टीम प्रथमे बालेश्वर जिला खैरा थाना रे पहुंचेथिले। परे खैरा थाना कर्मचारी को समेत क्राइम ब्रांच टीम खैरा थाना बेगुनिया स्थित सौम्यरंजनक बासभवन रे पहुंचि परिवार एवं संपर्कियंक पचरा उचरा करिथिले। तदंत परे सत्यता सामनाकु आसिबो बोली क्राइम ब्रांच अधिकारी प्रकाश करिछंती। एथि सहित परवर्ती समय रे गतकाली मयूरभंज जिला कप्तिपदा थाना अधीन गौड़ गांव स्थित विद्याभारतीक बासभवन रे पहुंचि टीम तदंत करिबो बोली सूचना देइछंती। परवर्ती टीला चिलिका सुरक्षा पई हातरे फाउडा धरी ताळगछ पोतुछंती गाँव रो बहु। गाँव को गिळीबनी चिलिका पोती होई जीवनी एशियार सबुठारु बड़ लवणाक्त ह्रद। ठीक सेथि पई एबे चिलिका सुरक्षा रे लागि पड़िछंती ग्रामवासी। चिलिका कूळरे थिबा घेरी बंध मानकरे पोती चालिछंती ताळगछ। ए जाय 6000 ताळगछ पोता जायथिबा बेले 1,00,000 ताळगछ लगाइबाकु लक्ष्य रखिछंती। पुरी जिला कृष्णप्रसाद ब्लॉक रे एबे ग्रीन पारिकुद नामक स्वेच्छासेवी संगठन रो सहयोग रे चालिछि सेव चिलिका मिशन। जुआर बेले जेभळि गाँरे लुणी पाणी पसिबो नाही सेथिपई तयारी होईछि लुणा बंध। तेबे दिनकु दिन बंध धोई होई जायथिबारु गाँरे लुणी पाणी पसिबार भय रहुछि। ठीक सेथिपई मृत्तिका संरक्षण पई ताळगछ लगाउछंती ग्रामीण महिला। निजर घर काम सारी घरर बहु माने हातरे फाउडा धरी प्रतिदिन चिलिका कूळकु जाउछंती आउ गात खोळी पोतुछंती ताळ गोटमा। परतिथि हला कोरोना कटकणा कोहळ हेबा परे केउ जिल्लारे अधिक पिला आसुछंती स्कूल। गृहरे उत्तर रखिले गणशिक्षा मंत्री। कोरोना संक्रमण कमिबा परे नवम दशम ओ द्वादश श्रेणी छात्र छात्रीक पई स्कूल खोलिथिबा बेले केते संख्यक छात्र छात्री स्कूल आसुछंती सेने विधानसभा रे उत्तर रखिछंती गणशिक्षा मंत्री समीर रंजन दास। लॉकडाउन कोहळ हेबा परे स्कूल रे छात्र छात्रीकर केते उपस्थान रहुछि विधायक समीर रंजन पटनायकक एही प्रश्नर उत्तर जिल्लावारी देइछंती गणशिक्षा मंत्री। गृहरे उत्तर देई समीर कहिछंती लॉकडाउन 2 कोहळ हेबा परे नवम दशम ओ द्वादश श्रेणी छात्र छात्रीक क्लास आरंभ होइछि आउ एही समय रे अधिकांश स्कूल रे छात्र छात्रीक उपस्थान 50% उपरे रहिछि। नयागढ़ रे नवम ओ दशम श्रेणी रे छात्र छात्री स्कूल को सर्वाधिक आसुथुबा बेले बरगढ़ रे द्वादश श्रेणी रे सर्वाधिक छात्र छात्री आसुछंती। कोरोना पई पूर्वरु स्कूल गुडीक बंद रहिथिबा बेले गत किछि दिन हेबो छात्र छात्रीक पई स्कूल खोलिछि। परवर्ती टी हला बदलिला एनईईटी परीक्षा रो टाई ब्रेक रो नियम।
ବୟସ ଅପେକ୍ଷା ବିଷୟର ମାର୍କକୁ ଗୁରୁତ୍ୱ ଦିଆଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଚଳିତ ବର୍ଷ ଏନ୍ଇଇଟି ଓ ଜେଇ ମୁଖ୍ୟ ପରୀକ୍ଷାର ଫଳାଫଳ ପ୍ରକ୍ରିୟାକୁ ବଦଳାଇଛନ୍ତି। ଜେଇ ମୁଖ୍ୟ ଓ ଏନ୍ଇଇଟି 2021 ଫଳାଫଳର ଟାଇ ବ୍ରେକ୍ର ପଲିସିକୁ ପରିବର୍ତ୍ତନ କରାଯାଇଛି। 2021 ହେବାକୁ ଥିବା ପ୍ରତିଯୋଗିତା ପରୀକ୍ଷାର ର୍ୟାଙ୍କ ତାଲିକାରେ ଏଣିକି ଅଧିକ ବର୍ଷର ବିଦ୍ୟାର୍ଥୀମାନଙ୍କୁ ପ୍ରାଥମିକତା ଦେବାର ବ୍ୟବସ୍ଥାକୁ ଶେଷ କରିଦିଆଯାଇଛି। ବିଦ୍ୟାର୍ଥୀମାନଙ୍କୁ ବିଷୟ ଅନୁସାରେ ଥିବା ମାର୍କ ଅନୁସାରେ ର୍ୟାଙ୍କ ସ୍ଥିର କରାଯିବ। ଉଲ୍ଲେଖ୍ୟଯୋଗ୍ୟ ଗତବର୍ଷ 2020ର ଏନ୍ଇଇଟି ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ସୋଏବ ଅଫତାବ ଦେଶର ଟପର ହୋଇଥିଲେ। ସେ ମୋଟ 720 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1 ର୍ୟାଙ୍କ ହାସଲ କରିଥିଲେ। ଅପରପକ୍ଷେ ଦିଲ୍ଲୀର ଆକାଂକ୍ଷା ସିଂ ମଧ୍ୟ 720 ନମ୍ବର ରଖିଥିଲେ। ସୋଏବଙ୍କ ଠାରୁ ସେ ବୟସରେ ବର୍ଷେ ସାନ ଥିବାରୁ ତାଙ୍କୁ ଦ୍ୱିତୀୟ ସ୍ଥାନ ମିଳିଥିଲା। ବୟସର ମାପଦଣ୍ଡ ଆଧାରରେ ସୋଏବଙ୍କୁ ଟପର ଘୋଷଣା କରାଯାଇଥିଲା। ଟାଇ ବ୍ରେକିଂ ପଲିସି ଶେଷ କରିଦିଆଯାଇଥିବାରୁ ଗୋଟିଏ ର୍ୟାଙ୍କରେ ଅନେକ ଟପର ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ପରବର୍ତ୍ତୀଟି ହେଲା ବାୟୁ ପ୍ରଦୂଷଣ ଯୋଗୁଁ 48 କୋଟି ଭାରତୀୟଙ୍କ ହାରାହାରି ଆୟୁଷ 9 ବର୍ଷ କମିବ। ଭାରତରେ ଶିଳ୍ପ ବିକାଶ ସହ ପ୍ରଦୂଷଣ ମାତ୍ରା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ବିଶେଷ କରି ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣର କୁପ୍ରଭାବ ଲୋକମାନଙ୍କ ଶରୀର ଉପରେ ପଡୁଛି। ଆମେରିକାର ସିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତର 40% ଜନତାଙ୍କ ହାରାହାରି ଆୟୁଷ 9 ବର୍ଷ କମିଯିବ। ପିକ୍ର ରିପୋର୍ଟ ଅନୁସାରେ ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ଭାରତର ପ୍ରାୟ 48 କୋଟି ଲୋକ ମାତ୍ରାଧିକ ପ୍ରଦୂଷଣ ମଧ୍ୟରେ ରହୁଛନ୍ତି। ଏସବୁ ସ୍ଥାନ ମଧ୍ୟରେ ରାଜଧାନୀ ଦିଲ୍ଲୀ ବି ରହିଛି। ଆହୁରି ଚିନ୍ତାଜନକ କଥା ହେଉଛି ଦିନକୁ ଦିନ ଭାରତର ନୂଆ ନୂଆ ଅଞ୍ଚଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଉଦାହରଣ ସ୍ୱରୂପ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା ଅଗଷ୍ଟରେ ପୁଣି 1 ଲକ୍ଷ କୋଟି ଟପିଲା ଭାରତର ଜିଏସ୍ଟି ରାଜସ୍ୱ। ଅଗଷ୍ଟ ମାସରେ ଭାରତର ମାସିକ ଜିଏସ୍ଟି ରାଜସ୍ୱ ସଂଗ୍ରହ 1.12 ଲକ୍ଷ କୋଟି ରହିଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କ୍ରମାଗତ ଦ୍ୱିତୀୟ ମାସ ପାଇଁ ଦେଶର ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଉପରେ ରହିଛି। ଅଗଷ୍ଟ ମାସରେ ସଂଗ୍ରହ ହୋଇଥିବା 1.12 ଲକ୍ଷ କୋଟିରୁ କେନ୍ଦ୍ରୀୟ ଜିଏସ୍ଟି 20,522 କୋଟି, ରାଜ୍ୟ ଜିଏସ୍ଟି 26,605 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 56,247 କୋଟି ଟଙ୍କା ଓ ସେସ୍ 8,646 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଗତ ଏପ୍ରିଲ ମାସରେ ଦେଶର ଜିଏସ୍ଟି ଆଦାୟ ସର୍ବକାଳୀନ ରେକର୍ଡ 1,41,000 କୋଟିରେ ପହଞ୍ଚିଥିଲା। ମାତ୍ର କରୋନା ମହାମାରୀ ଓ ଲକ୍ଡାଉନ୍ ଯୋଗୁଁ ମେ ଓ ଜୁନ୍ ମାସରେ ଦେଶର ଜିଏସ୍ଟି ଆଦାୟ ହ୍ରାସ ପାଇଥିଲା। ଜୁନ୍ ମାସରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟିରୁ ତଳକୁ ଖସି 92,000 କୋଟିରେ ପହଞ୍ଚିଥିଲା। ପରବର୍ତ୍ତୀଟି ହେଲା ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କ୍ୱିଜ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଫିଟ୍ ରଖିବାକୁ ଯୋଗାଇ ଦିଆଯିବ ସୁବିଧା। ସମାଜରେ ସକାରାତ୍ମକ ଭାବନା ଆଣିବା ପାଇଁ ଆମକୁ ଫିଟ୍ ରହିବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଫିଟ୍ ରଖିବା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ବୁଧବାର କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ପ୍ରଥମ ଥର ପାଇଁ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କ୍ୱିଜ୍ର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀଟି ହେଲା ନୟାଗଡ଼ରେ ଗର୍ଭପାତକୁ ନେଇ ବିତର୍କ। ପେଟରେ ଥିବା ଶିଶୁ ବାମନ ହେବା ନେଇ ଜାଣିବା ପରେ କରାଇଥିଲେ ଗର୍ଭପାତ। ନର୍ସିଂ ହୋମ୍ ସିଲ୍ କରି 5 ଜଣଙ୍କୁ ଗିରଫ କଲା ପୁଲିସ। ନୟାଗଡ଼ ନିକଟସ୍ଥ ବାହାଡ଼ା ଝୋଲା ଅଞ୍ଚଳର ଜଣେ ମହିଳା 2 ଦିନ ପୂର୍ବରୁ ଗର୍ଭପାତ କରାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ନର୍ସିଂ ହୋମ୍କୁ ସିଲ୍ କରିବା ସହ 5 ଜଣଙ୍କୁ ଗିରଫ କରିଛି। ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି, କିନ୍ତୁ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଗର୍ଭପାତ କରିଥିବା ମହିଳା ଜଣକ ଜଣେ ଡାକ୍ତରଙ୍କୁ ତାଙ୍କ ଗର୍ଭପାତର କାରଣ ସମ୍ପର୍କରେ କହିଥିଲେ। ସେ କହିଥିଲେ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଥିଲା ତାଙ୍କ ପେଟରେ ଥିବା ଶିଶୁ ସ୍କେଲିଡାଲ୍ ଡିସ୍ପ୍ଲେସିଆ ରୋଗରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ସେ ଏକ ବାମନ ହେବ। ଏହା ଜାଣିବା ପରେ ସେମାନେ ଗର୍ଭପାତ ପାଇଁ ନିଷ୍ପତ୍ତି ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଶିଶୁ ଭିନ୍ନକ୍ଷମ ହେବ ବୋଲି ଜଣାପଡ଼ିବ ତେବେ ଗର୍ଭପାତ ପାଇଁ ଅଧିକାର ଅଛି ନା ନାହିଁ। ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ବେଆଇନ ଗର୍ଭପାତ ଅଭିଯୋଗରେ ଚଢ଼ାଉ। ଶେଷରେ 2 ଦିନ ତଳେ ହୋଇଥିବା ଏକ ଗର୍ଭପାତର ସନ୍ଧାନ ପାଇଥିଲା ପୁଲିସ। ହସ୍ପିଟାଲ ପାଇଖାନା ଟାଙ୍କିରୁ ଭ୍ରୂଣର ଗଳିତ ମୃତଦେହ ଠାବ କରାଯାଇଛି। ଏହାସହ ଅପରେସନ ଥିଏଟରରେ ଗର୍ଭପାତ ପାଇଁ ବ୍ୟବହାର କରାଯାଇଥିବା ସକ୍ସନ୍ ମେସିନ୍ ବି ଜବତ ହୋଇଛି। ପରବର୍ତ୍ତୀଟି ହେଲା କରୋନାର ନୂଆ ଭ୍ୟାରିଏଣ୍ଟ ବିଶ୍ୱ ପାଇଁ ସାଜିବ କି ବିପଦ। ଦକ୍ଷିଣ ଆଫ୍ରିକା ସମେତ 8ଟି ଦେଶରେ ହେଲା ଚିହ୍ନଟ। ହୁ କହିଲା ସଂକ୍ରମଣର ସ୍ଥିତି ଉପରେ ରହିଛି ନଜର। କରୋନାର ନୂଆ
ନୂଆ ପ୍ରକାର ଭ୍ୟାରିଏଣ୍ଟ ଚିନ୍ତା ବଢ଼ାଇବ କି? ନୂଆ ଭ୍ୟାରିଏଣ୍ଟ ଦକ୍ଷିଣ ଆଫ୍ରିକା ସମେତ 8 ଦେଶରେ ଚିହ୍ନଟ ହୋଇଛି। ଏସବୁ ରାଷ୍ଟ୍ରରେ ସଂକ୍ରମଣର ସଂଖ୍ୟା ଓ ଗୁରୁତର ହେଉଥିବା ରୋଗୀଙ୍କ ସଂଖ୍ୟା ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭ୍ୟାରିଏଣ୍ଟ ଦକ୍ଷିଣ ଆଫ୍ରିକା ସମେତ 8 ଦେଶରେ ଚିହ୍ନଟ ହୋଇଛି। ଏସବୁ ରାଷ୍ଟ୍ରରେ ସଂକ୍ରମଣର ସଂଖ୍ୟା ଓ ଗୁରୁତର ହେଉଥିବା ରୋଗୀଙ୍କ ସଂଖ୍ୟା ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀଟି ହେଲା କ୍ରାଫ୍ଟ ଭିଲେଜ କାର୍ଯ୍ୟକ୍ଷମ ହେବ, ପିପିଲି ଚାନ୍ଦୁଆ ବ୍ୟବସାୟ ବଢ଼ିବ। କ୍ରାଫ୍ଟ ଭିଲେଜ ଖୋଲିବା ନେଇ ତତ୍ପରତା ଦେଖାଇଲା ପୁରୀ ପ୍ରଶାସନ। ବେଶ କିଛି ବର୍ଷ ତଳୁ ନିର୍ମାଣ ହୋଇଥିଲେ ବି କାରିଗରଙ୍କ କାମରେ ଆସୁନଥିବା କ୍ରାଫ୍ଟ ଭିଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମା ପିପିଲି ଓରକଳା ସ୍ଥିତ କ୍ରାଫ୍ଟ ଭିଲେଜ ପରିଦର୍ଶନ କରିବା ପରେ ଚାନ୍ଦୁଆ ବ୍ୟବସାୟ ବଢ଼ିବା ନେଇ ଆଶା ରଖିଛନ୍ତି କାରିଗର ଓ ବ୍ୟବସାୟୀ। ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା କ୍ରାଫ୍ଟ ଭିଲେଜ ପୁଣି କାର୍ଯ୍ୟକ୍ଷମ ହେବ। ମାନ୍ଦା ପଡ଼ିଥିବା ପିପିଲି ଚାନ୍ଦୁଆର ଭଲ ବ୍ୟବସାୟ ହେବ। 8 ବ୍ୟୟରେ ପିପିଲିର ଓରକଳଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା କ୍ରାଫ୍ଟ ଭିଲେଜ ଖୋଲିବା ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କ୍ରାଫ୍ଟ ଭିଲେଜ ବୁଲି ଦେଖିଛନ୍ତି। ଏହା ଖୁବ୍ ଶୀଘ୍ର କ୍ଲଷ୍ଟରକୁ କାରିଗରଙ୍କୁ ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ବିଦେଶରେ ଚାକିରି ଲୋଭ ଦେଖାଇଲେ, ମିଛ ଅଫର ଲେଟର ସହ ଫ୍ଲାଇଟ୍ ଟିକେଟ୍ ଦେଇ ଭୂଆଁ ବୁଲାଇଲେ। 45 ଜଣ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଲା ଠକ ସଂସ୍ଥା। ବିଦେଶରେ ଚାକିରି ଦେବାକୁ କହି ଯୁବକମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଏରାଉଣ୍ଡ ଦ ୱାର୍ଲ୍ଡ ନାମକ ଠକ ସଂସ୍ଥା ଚାକିରି ଆଶାୟୀ ଯୁବକଙ୍କଠାରୁ ଟଙ୍କା ସହ ପାସପୋର୍ଟ ନେଇ ରାତି ଅଧରେ ଫେରାର ହୋଇଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଧୀରେ ଧୀରେ ଠକ ସଂସ୍ଥାର ଗୁମର ଫିଟୁଛି। ବେକାର ଯୁବକଙ୍କୁ ବିଦେଶରେ ନିଯୁକ୍ତି ଦେଉଥିବା କହି ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁରେ ଅଫିସ ଖୋଲିଥିଲା ଏରାଉଣ୍ଡ ଦ ୱାର୍ଲ୍ଡ ନାମକ ଏକ ସଂସ୍ଥା। ଗଞ୍ଜାମ ସମେତ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିଜର ପ୍ରଚାର କଲା। ପରେ ଚାକିରି ଖୋଜୁଥିବା ଖଲିକୋଟ, ବେଗୁନିଆପଡ଼ା, ଖୋର୍ଦ୍ଧାର ବାଣପୁର ଓ ନୀଳାଦ୍ରୀ ପ୍ରସାଦରୁ 45 ଜଣ ଯୁବକ ସଂସ୍ଥା ସହ ଯୋଗାଯୋଗ କଲେ। ଏମାନଙ୍କଠାରୁ ପାସପୋର୍ଟ ନେଇ ସଂସ୍ଥା ପକ୍ଷରୁ ମିଛ ଅଫର ଲେଟର, ନକଲି ଭିସା ଓ ଦୁବାଇ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ଦିଆଗଲା। ଏହା ବାବଦକୁ ଜଣଙ୍କଠାରୁ 50-60 ହଜାର ଟଙ୍କା ଲେଖାଏଁ ନେଲା। ଯେଉଁ ତାରିଖରେ ବିଦେଶ ଯିବା କଥା ସେଦିନ ଏରାଉଣ୍ଡ ଦ ୱାର୍ଲ୍ଡ ଅଫିସରେ ପହଞ୍ଚିଲା ବେଳକୁ ସେଠାରେ କେହି ନଥିଲେ। ଲୋକଙ୍କ ଟଙ୍କା ଓ ପାସପୋର୍ଟ ନେଇ ଠକ ସଂସ୍ଥା ଫେରାର ହୋଇଯାଇଥିଲା। ପରବର୍ତ୍ତୀଟି ହେଲା ବିଦ୍ୟୁତ କଟିଗଲା, ପାନୀୟ ଜଳ ଆସିଲାନି, ପିଇବା ପାଣି ପାଇଁ ଏବେ ଭରସା ପୋଖରୀ। ପିଇବା ପାଣି ପାଇଁ ଏବେ ଭରସା ପୋଖରୀ, ପାଣିଘାଟା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଅଧିକାରୀଙ୍କ ଅବହେଳାର କରୁଣ ପରିଣତି, ଠିକ୍ ସମୟରେ ବିଜୁଳି ବିଲ୍ ପୈଠ କଲା ନାହିଁ ପଞ୍ଚାୟତ ଅଫିସ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଣି ଟାଙ୍କିକୁ ପାୱାର କଟ୍ କରିଦେଲା ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ଫଳରେ ପାଣି ପାଇଁ ହଟହଟା ହେଲେ ଗ୍ରାମବାସୀ, ପାଇପ୍ରେ ପାଣି ଆସିଲା ନାହିଁ, ଆଉ ଏତିକି ବେଳକୁ ଗାଁ ନଳକୂଅ ମଧ୍ୟ ଅଚଳ ହୋଇଯାଇଛି। ତେଣୁ ଲୋକେ ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଆସିଛି ଏମିତି ଖବର, ବର୍ଷା ଦିନେ ପିଇବା ପାଣି ପାଇଁ କସରତ। ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। ପାଣି ଟାଙ୍କିରୁ ପାଣି ଆସିବା ବନ୍ଦ ହୋଇଯିବା ପରେ ଲୋକଙ୍କ ଚାହିଦା ମେଣ୍ଟାଉଛନ୍ତି ପୋଖରୀ ପାଣି। ମାଲକାନଗିରି ଜିଲ୍ଲା ପରକନମାଳା ପଞ୍ଚାୟତର ପାଣିଘାଟା ଗାଁରେ ଦେଖାଦେଇଛି ଏଭଳି ପାଣି ସମସ୍ୟା। ପରବର୍ତ୍ତୀଟି ହେଲା ନାରଦା ଷ୍ଟିଙ୍ଗ ଅପରେସନ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କଲା ଚାର୍ଜସିଟ୍। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ବୁଧବାର ଦିନ ଇଡି ପକ୍ଷରୁ ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଖଲ କରିଥିବା ଚାର୍ଜସିଟ୍ରେ ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଥିବା ଫିରହାଦ ହକିମ ଓ ସୁବ୍ରତ ମୁଖାର୍ଜୀଙ୍କର ନାମ ରହିଛି। ଏହା ବ୍ୟତୀତ ଚାର୍ଜସିଟ୍ରେ ପୂର୍ବମନ୍ତ୍ରୀ ମଦନ ମିତ୍ରଙ୍କର ନାମ ବି ରହିଛି। ଅନ୍ୟପଟେ ଟିଏମ୍ସି ଛାଡ଼ି ସାରିଥିବା ଶୋଭନ ଚାଟାର୍ଜୀଙ୍କ ନାମ ବି ଏହି ଚାର୍ଜସିଟ୍ରେ ରହିଥିବା ବେଳେ ପୁଲିସ ଅଧିକାରୀ ଏସ୍ଏମ୍ଏଚ୍ ମିର୍ଜାଙ୍କୁ ବି ଏହି ମାମଲାରେ ଅଭିଯୁକ୍ତ ଭାବେ ଗ୍ରହଣ କରିଛି। ଚାର୍ଜସିଟ୍ ଦାଖଲ ପରେ ଏବେ ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ ଖେଳିଯାଇଛି। ଇଡି କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଉପରୋକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରିବାକୁ କୋର୍ଟକୁ ଅନୁରୋଧ କରିଛି। କହିରଖୁ କି ସିବିଆଇ ମେ ମାସରେ ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ଟିଏମ୍ସିର 4 ମନ୍ତ୍ରୀ ପୂର୍ବ ମେୟରଙ୍କୁ ଗିରଫ କରିଥିଲା। ଏଭଳି ଗିରଫଦାରୀକୁ ନେଇ କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋର ବିରୋଧ କରିଥିଲେ।